सोनपुर रेड़ाखोल सुंदरगढ़ जुआड़ जुआड़ भी आसुचंती आपन को जदि किछि भी असुविधा लागु छि दुकान रे बसी के मते फोन करिवे मु सीधा ये फोन भितर पसी के तांगर कान धरिवे आ गोटे दियो 19 ग्राम 880 केते टाँग पड़ो लक्ष 53,145 पेनसिल मीनारे काम होइछ पेनसिल मीनारे काम होइछ पेनसिल मीनारे काम होइछ 3,220 कि रेट 3,320 ठीक अच्छे 42 ग्राम 980 झरा लगी झरा गुड़ा को खाली मत धरिया को इच्छा हुए एटा को एम पिंधि थी कि सुंदर लगुच कह तो कते ओजन अच्छे 45 ग्राम 80 मिली एटा भी कौन एटी जालीदार कर दे कपड़ा गोटे बांधि दे हाँ लटकन लगी बल लगी ओजन अच्छी 45 ग्राम 90 मिली 45 ग्राम ये देखो 22 ग्राम रु आरंभ कर 45 ग्राम भितर आज देखेबू आपन को एक्सक्लूसिव राणी हार पूरा एकदम नॉर्थ इंडियन रु आरंभ करके साउथ इंडिया पर्यंत आ डिजाइन गुड़ाक चलो एपटे मणिपुर जीव सेपटे राजस्थानी भी चलो आउ पेनसिल मीनारे काम अच्छी पक्का मीनारे किछि भी काम नाही आ सब जाक अच्छी राणी हार 22 कैरेटर राणी हार आम 19टा खंडे देखु आपन को आपण भिडर शेष पर्यटन जीवे आप सदा कहते 25 ग्राम आभव देखा 25 ग्राम एभव देखा 4-5टा कमेंट आपणकर आपण को से 40 ग्राम 45 ग्राम पर्यत देख आरंभ करदे आधा सड़क देखली कौट देख आरंभ कर लाटा ईरा ज्वेल्स बुढ़ा रजा आखेबार साय कर सुमती मैडम आउ लुचि मैडम सुमती मैडम कड़े गले कि मेल्टिंग लगी पलि वीडियो आम कर सारे से करी पलि लुचि मैडम एकुटिया अच्छा आम देखा देखे मैंने लोक कहीदेबा आपण को आग को जातु ये सब जिनस पाखु देखिए और समस्त को जनईदे नमस्कार। केमती लगुच पूरा मन मोहि नौच केते ग्राम अच्छे मैडम यहाँ 23 ग्राम 200 के बड़ दुश्च आज सुना रेट अच्छी 65,690 23,200 टोटल केते पड़ी वाईटा 178,710 टंकरे आपण पाइबे ए राणी हार पाइजिबे आउ किछ अधिका नबनी नाही कम नबो 5% एक्स्ट्रा डिस्काउंट यस 5% एक्स्ट्रा डिस्काउंट पाइबे दाउ दाउ करूछि तो कड़े सुंदर है देखो पूरा क्लियर दुश्चि बोली आशा करुच तथापि देखा चेष्टा करवा आमती सुंदर आपको देखा आ गए दिग्राम 390 21 ग्राम 390 पेनसिल मीनारे काम हो पेनसिल मीनारे काम हो 21 ग्राम 390 अच्छी आउ एकदम सुंदर है।
କେତେ ଟଙ୍କା ପଡୁଛି ଏଇଟା? ଲକ୍ଷେ ଚଉଷଠି ହଜାର ସାତଶହ ପଞ୍ଚସ୍ତରୀ ଟଙ୍କାରେ ଏ ରାଣୀହାର ଆପଣ ପାଇବେ। ଏଇଟା ନୂଆ ଆସିଛି ବୋଧେ ନାଇଁ? ଆଉ ଭିତରେ ଯେଉଁ ବଲ୍ ଲାଗିଛି ଗୋଟେ ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ହେଇଛି। ଲକ୍ଷେ ଏକସ୍ତରୀ ହଜାର ଲକ୍ଷେ ଚଉଷଠି ହଜାର ସାତଶହ ପଞ୍ଚସ୍ତରୀ। ଏଥିରେ ହଲମାର୍କର ଚିହ୍ନ ଅଛି, ଏଚ୍ ୟୁ ଆଇ ଡି ନମ୍ବର ଅଛି, 100% ଏକ୍ସଚେଞ୍ଜ ଭାଲ୍ୟୁ ଅଛି, 22 କ୍ୟାରେଟ୍ ସୁନା ଅଛି। ଏହା ତ ଠିକ ଅଛି। ଆଉ ଗୋଟେ ଦିଅ, 31 ଗ୍ରାମ 470 31 ଗ୍ରାମ 470 କେତେ ଟଙ୍କା ପଡ଼ିବ ଏଇଟା? 242,390 ପଡ଼ିବ ନାଇଁ, 242,390 ଟଙ୍କା ପଡ଼ିବ। ଆଉ ଇଏ ହେଉଛି ସେ ରାଣୀହାର ଯାହା ଦାମ ପଡ଼ିବ ଆପଣଙ୍କୁ 242,390। ତାପରେ ଡିସକାଉଣ୍ଟ ମିଳିବ ଆପଣଙ୍କୁ ମାତ୍ର 5%। ଟିକେ ଅଧିକ ହେଲେ ବଢ଼ାନ୍ତ, ନାଇଁ ଦେବେନି, ହେବନି। ଲୋକ ଆସୁଛନ୍ତି ତ, ବେଶୀ ଦିନ ମୁଁ କହିବିନି ଆସିବା ପାଇଁ, ତା 5%ରୁ ଅଧିକ ବଢ଼େଇବ ନା। ଆଉ କେତେ ଲୋକ ଆସୁଛନ୍ତି ଦେଖ, କେତେ ଦୂର ଦୂରରୁ ଆସୁଛନ୍ତି, ଦୂର ଦୂରରୁ ଆସୁଛନ୍ତି ବି। କେଉଁଠି? ବଲାଙ୍ଗୀର, ଦେବଗଡ଼, କୁଚିଣ୍ଡା, ସୋନପୁର, ରେଡ଼ାଖୋଲ, ସୁନ୍ଦରଗଡ଼, ଯୁଆଡ଼ୁ ଯୁଆଡ଼ୁ ବି ଆସୁଛନ୍ତି। ଆପଣଙ୍କୁ ଯଦି କିଛି ବି ଅସୁବିଧା ଲାଗୁଛି, ଦୋକାନରେ ବସିକି ମୋତେ ଫୋନ୍ କରିବେ, ମୁଁ ସିଧା ଏ ଫୋନ୍ ଭିତରେ ପଶିକି ତାଙ୍କର କାନ ଧରିବି। ଆଉ ଗୋଟେ ଦିଅ, 19 ଗ୍ରାମ 880 କେତେ ଟଙ୍କା ପଡ଼ିବ? ଲକ୍ଷେ 53,145 ପେନ୍ସିଲ୍ ମିନାରେ କାମ ହେଇଛି, ପେନ୍ସିଲ୍ ମିନାରେ କାମ ହେଇଛି। ଲକ୍ଷେ 53,145 31 ଗ୍ରାମ 780 ଦେଖନ୍ତୁ ରାଣୀହାର 31 ଗ୍ରାମ 780 ଦେଖନ୍ତୁ, ଡିଜାଇନ୍ ଗୁଡ଼ାକ ଦେଖିଦିଅନ୍ତୁ। 31 ଗ୍ରାମ 780 ସବୁ ତ ଗୋଟାଏ ଛାଞ୍ଚ ଆଉ। କେମିତି ହେଇଛି, କେତେ ଟଙ୍କା ପଡ଼ିବ ଏଇଟା? 244,775 244,775 ଟଙ୍କା ପଡ଼ିବ। ଆଜି ଏକଦମ କ୍ଲାସିକ ରାଣୀହାର ଦେଖାହଉଛି। 30 ଗ୍ରାମ 830 କି କ୍ଲାସ ହେଇଛି ଏଇଟା, 30 ଗ୍ରାମ 830 କେତେ ଟଙ୍କା ପଡ଼ିବ? 237,460 ଟଙ୍କା ପଡ଼ିବ, 237,460 ଟଙ୍କା ପଡ଼ିବ ଏଇଟା ଆପଣଙ୍କୁ, 237,460 ଟଙ୍କା ପଡ଼ିବ। ବ୍ୟୁଟିଫୁଲ। 22 ଗ୍ରାମ 30 ମିଲି ଇଏ ଅଛି, 22 ଗ୍ରାମ 30 ମିଲି କ୍ଲିଅର ଦିଶୁଛି ଆପଣଙ୍କୁ? 22 ଗ୍ରାମ 30 ମିଲିରେ ଅଛି ଏଇଟା ନାଇଁ, 22 ଗ୍ରାମ 30 ମିଲି 22 ଗ୍ରାମ 30 ମିଲି କେତେ ଟଙ୍କା ପଡ଼ିବ ଏଇଟା? ଲକ୍ଷେ 69,700 ଟଙ୍କାରେ ଆପଣ ଏଇଟା ପାଇବେ, 69,700 ଟଙ୍କାରେ ପାଇଯିବେ। ଠିକ ଅଛି, 69,700 କି ସୁନ୍ଦର ହେଇଛି। ଆଉ ଗୋଟେ ଦିଅ, 41 ଗ୍ରାମ 580 ଆଜି ତ ଖାଲି ବଡ଼ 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 ଦେଖାହେଉଛି। 41 ଗ୍ରାମ 580 ଅଛି। ଏ ସବୁ ହାର ଗୁଡ଼ାକ ତୁମେ ପିନ୍ଧିବ ନା କ'ଣ? କେମିତି ହେଇଛି ଦେଖନ୍ତୁ, 41 ଗ୍ରାମ
କେତେ ଟଙ୍କା ପଡ଼ିବ ଏଇଟା? 3,20,235 ଟଙ୍କା ପଡ଼ିବ। 3,20,235 ଟଙ୍କା ପଡ଼ିବ। 3,20,235 ଟଙ୍କା ପଡ଼ିବ ଏ ରାଣୀହାର ଆପଣଙ୍କୁ। 3,00,000 ଟଙ୍କାର, 3,00,000 ଟଙ୍କାର। ଆଉ ଗୋଟେ ଦିଅ। 31 ଗ୍ରାମ 860। କେମିତି ହେଇଛି ଡିଜାଇନ, କେମିତି ହେଇଛି କୁହନ୍ତୁ। 31 ଗ୍ରାମର 860, 31 ଗ୍ରାମ 860 କେତେ ଟଙ୍କା ପଡ଼ିବ? 2,45,400। 2,45,400 ଟଙ୍କାରେ ଆପଣ ଏ ରାଣୀହାର ପାଇବେ। 2,45,400 ଟଙ୍କାରେ, 2,45,400। ଆଉ 31 ଗ୍ରାମ 60 ମିଲି। 31 ଗ୍ରାମ 60। ଏଇଟା କ'ଣ, ଏଠି ଗୋଟେ କବ୍ଜା ଲାଗିଛି ନା କ'ଣ? କବ୍ଜା ଲାଗିଛି? ଓ, କି ଡିଜାଇନ୍ କରୁଛ ମ ତୁମେ। ଏଇଟା କ'ଣ ଝରା? ଏଇଟା କେତେ ଗ୍ରାମ ଅଛି? 31 ଗ୍ରାମ 60 ମିଲି ଅଛି। ଏଇଟା ସାଉଥ୍ ଇଣ୍ଡିଆନ୍ ଡିଜାଇନ୍ ରହିଛି। ଆର ଚେନ୍ଟା ଦେଖନ୍ତୁ କେମିତି ହେଇଛି, 34। 31 ଗ୍ରାମ 60 ମିଲି। ଦାମ କେତେ ପଡ଼ିବ? 2,45,230 ଟଙ୍କା ପଡ଼ିବ ଏଇଟା। ଆପଣ ଦେଖନ୍ତୁ, ପୁରା ଦେଖିଦିଅନ୍ତୁ ଦୂରରୁ। ଏଇଟା ଟିକେ ଲୁଚି ପିନ୍ଧିଲ ଦେଖିବା କେମିତି ଦୁଶୁଛି। ଓହୋ, ଏତିକି ଜିନିଷ ଆମେ ଦେଖେଇଦେଲୁଣି, ଏସବୁ 22 ଗ୍ରାମରୁ ଆରମ୍ଭ କରିକି 40 ଗ୍ରାମ ପର୍ଯ୍ୟନ୍ତ ଆସିଗଲା। 22 ଗ୍ରାମରୁ ଆରମ୍ଭ କରିକି 40 ଗ୍ରାମ ଆରମ୍ଭ ହେଇଗଲା ଲୁଚି, ଆମର ଲୁଚି ଠାକୁର। ଆଉ ଦେଖେଇବୁ ଆମେ ଆପଣଙ୍କୁ, ଦେଖାଉଛୁ ଏ ଭିଡ଼ିଓଟା। କେଉଁଠୁ ଦେଖାଉଛୁ ମ୍ୟାଡ଼ମ୍? ଇରା ଜୁଏଲ୍ସ, ମେନ୍ ରୋଡ଼ ବୁଢ଼ାରାଜା ସମ୍ବଲପୁର, ମେନ୍ ରୋଡ଼ ବୁଢ଼ାରାଜା ସମ୍ବଲପୁରରୁ ଦେଖାଉଛୁ। ଦୋକାନକୁ ଆସିଲେ ଏକ୍ସଟ୍ରା 5% ଡିସକାଉଣ୍ଟ। ଆଉ କି ସୁନ୍ଦର ଦିଶୁଛି ମୋ ଦେଖ, ହଁ ଏ ରାଣୀହାରଟା ଠିକ୍ ଆପଣଙ୍କ ଭଳିଆ ମାନୁଛି। ଆପଣଙ୍କୁ ଯେମିତି ଆପଣଙ୍କୁ ରାଣୀ ଭଳିଆ ଦିଶନ୍ତି ଚାଲିକି ଗଲେ, ଆପଣ ଏଇ ରାଣୀହାର ପିନ୍ଧିଲେ ଠିକ୍ ସେମିତିଆ ଦିଶିବେ। ଦିଶିବେ କି ନାହିଁ କୁହ? ଓ, ଆଉ ଦେଖିବା, ଚାଲ ଆଗକୁ ଯିବା। ଇଏ ଆସିଗଲା, କେତେ ଗ୍ରାମ ଏଇଟା? 31 ଗ୍ରାମ 430। ଏଇଟା କ'ଣ ଲଟକନ୍ ଲାଗିଛି? ଲଟକନ୍ ଲଟକିବା ଆଉ କ'ଣ ନାହିଁ। କେତେ ଟଙ୍କା ପଡ଼ିବ ଏଇଟା? 2,42,080 ଟଙ୍କାରେ ଆପଣ ଏଇଟା ପାଇବେ। 2,42,080 ଟଙ୍କା। 2,42,080 ଟଙ୍କା। 2,42,080 ଟଙ୍କାରେ ଆପଣ ଏଇଟା ପାଇବେ। ଆଉ ଗୋଟେ ଦିଅ। 45 ଗ୍ରାମ 370। ଦେଖିଦିଅ 45 ଗ୍ରାମ 370। 45 ଗ୍ରାମ 370। ଓଜନଦାର ଲାଗୁଛି। ଏଇଟା ବଢ଼ିଆ ହେଇଛି ନାହିଁ, ବଢ଼ିଆ ଲାଗୁଛି। 45 ଗ୍ରାମ 370 କେତେ ଟଙ୍କା ପଡ଼ିବ? 3,03,220। 3,03,220 କି ରେଟ୍? 3,03,220 ଠିକ୍ ଅଛି। 42 ଗ୍ରାମ 980। ଝରା ଲାଗିଛି, ଝରା ଗୁଡ଼ାକୁ ଖାଲି ମୋତେ ଧରିବାକୁ ଇଚ୍ଛା ହୁଏ।
ଏଇଟା କୁ ଏମିତି ପିନ୍ଧିଥିବ ଯିଏ କି ସୁନ୍ଦର ଲାଗୁଛି କୁହ ତ କେତେ ଓଜନ ଅଛି ଏଇଟା 42 ଗ୍ରାମ 980 ଏଇଟା କ'ଣ ଚାନ୍ଦବାଲିରେ ଯିବ ନା ମଣିପୁରୀ ମିରର ପ୍ୟାଟର୍ନ ଅଛି ନାଇଁ ମିରର ପ୍ୟାଟର୍ନ ଅଛି କେମିତି କାମ ହେଇଛି ଦେଖନ୍ତୁ ସାଇନିଙ୍ଗ ଆସୁଛି ତିନି କେତେ ଦାମ ପଡ଼ିବ ଏଇଟା 42 ଗ୍ରାମ 980 ଅଛି ପଡ଼ିବ 331,020 331,020 ଚେନ୍ ଗୁଡ଼ା ବି କେମିତି ଅଛି ଦେଖନ୍ତୁ ଡିସକାଉଣ୍ଟ ଦେବ ଏଥିରେ ଦେବେ ଆଉ କହୁଛନ୍ତି ଦେବେ ବୋଲି ଆଉ ଆପଣ ଆସିକି ଦୋକାନରେ ଯଦି ନ ପାଉଛନ୍ତି ଏଇଠି ମୋତେ ଫୋନ୍ କରିବେ ଦୋକାନରୁ ମୁଁ ତାଙ୍କ କାନ ଧରିବି ଫୋନ୍ ଭିତରେ ପଶିକିରି କ'ଣ 31 ଗ୍ରାମ 720 ଏଥିରେ ବି ଝରା ଅଛି କି ସୁନ୍ଦର ହେଇଛି ଦେଖନ୍ତୁ କେତେ ଟଙ୍କା ପଡ଼ିବ ଏଇଟା 244,315 244,315 244,315 244,315 ଠିକ ଅଛି 42 ଗ୍ରାମ 90 ମିଲି କେତେ ଟଙ୍କା ପଡ଼ିବ ଏଇଟା 324,165 324,165 ଟଙ୍କା ପଡ଼ିବ କେମିତିଆ ହେଇଛି ଦେଖନ୍ତୁ 45 ଗ୍ରାମ 80 ମିଲି ଏଇଟା ବି କ'ଣ ଏଠି ଜାଲିଦାର କରିଦେଇଛ କପଡ଼ା ଗୋଟେ ବାନ୍ଧିଦେଇଛ ହଁ ଲଟକନ୍ ଲାଗିଛି ବଲ୍ ଲାଗିଛି ଓଜନ ଅଛି 45 ଗ୍ରାମ 90 ମିଲି 45 ଗ୍ରାମ 90 ମିଲିର ଅଛି କେତେ ଟଙ୍କା ପଡ଼ିବ 347,190 347,190 ଟଙ୍କାରେ ଆପଣ ଏଇଟା ପାଇବେ 347,190 ବଢ଼ିଆ ହେଇଛି 347,190 ଆଉ ଗୋଟେ ଦିଅ 47,200 କି ଷ୍ଟାଇଲ୍ ଅଛି ଏଇଟା ମାନେ 50 ଗ୍ରାମ ଆଉ 47 ଗ୍ରାମ ମାନେ 50 ଗ୍ରାମ ଏଇ ଗୋଟେ ଶଙ୍ଖଟେ ବି ଅଛି କେତେ ଟଙ୍କା ପଡ଼ିବ ଏଇଟା 363,510 ଏ ଦେଖନ୍ତୁ 363,510 ସରିଲା ଆମେ ଦେଖେଇଲୁ ଆପଣଙ୍କୁ ଆଜି ଏତିକି ନାଇଁ ଏଗୁଡ଼ାକ ସବୁ ଦେଖେଇଲେ ତ ଆମେ କ'ଣ ଏଗୁଡ଼ାକ ସବୁ ଦେଖେଇଛୁ ଆପଣଙ୍କୁ ଦେଖନ୍ତୁ ଏଗୁଡ଼ାକ ସବୁ ଦେଖେଇ ଦେଇଛେ ତ ଆମେ ରଖିବା ଏଠି କାର୍ଯ୍ୟକ୍ରମ ଆଉ ସମସ୍ତଙ୍କୁ ଜଣେଇଦେବା ନମସ୍କାର।